ହାଏ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତ ଟିକେ ଦେହ ଖରାପ ଥିଲା। Oh my video କରିବା ପାଇଁ God. ବହୁତ ଲେଟ୍ ହେଲା, ତ ସେଥିପାଇଁ ଦୁଃଖିତ। ଆଉ ଆଜି ଗୋଟେ ସୁନ୍ଦର ଟପିକଟେ ନେଇକି ଆସିଛି। Yes? ବହୁତ ସୁନ୍ଦର ଟପିକ, କିଛି ଶିଖିବା ପାଇଁ ମିଳିବ। ତ ଟପିକର ନାଁ ହେଲା ଭକ୍ତ ଆଉ ଭଗବାନ। ଭକ୍ତ ଆଉ ଭଗବାନଙ୍କର ସମ୍ପର୍କଟା କୋଉ ଭଳିଆ, ବନ୍ଧନ କୋଉ ଭଳିଆ, ତ ତାରି ଉପରେ ଆଜି ମୁଁ କିଛି କହିବି। Thank you. ଦିନକର କଥା, ଗୋଟେ ଲୋକ ଥାଏ। ସେ ବହୁତ ସ୍ୱପ୍ନ ଦେଖିଥିଲା କି ପ୍ରଭୁ ଜଗନ୍ନାଥଙ୍କ କତିକି ଯିବ। ଏବେଳା ବେଳା ବୟସ ହେଇଗଲା, ବୁଢା ହେଇଗଲା। ଦିନେ ତାକୁ ଭଗବାନ ସ୍ୱପ୍ନ ହେଲେ ରାତିରେ କି ତୁ ମୋ କତିକି ଆସ ବୋଲି। ତ ବୁଢାଟି କ'ଣ କଲା ନା, ରାତି 4ଟାରୁ ଉଠିକି, ଆଗ ସମୟରେ ତ ଗାଡ଼ି ଘୋଡ଼ା ନଥାଏ, ରାତି 4ଟାରୁ ଉଠି ବୁଢା ଗାଧେଇ ପାଧେଇ ସେଇଠୁ କ'ଣ କଲା, ଠାକୁରଙ୍କ ପାଇଁ ଭୋଗ, ଧୂପ, ଦୀପ ସବୁ କିଛି ଜିନିଷ ତା ବ୍ୟାଗରେ ପୁରେଇଲା। ପ୍ରସ୍ତୁତ ହେଇକି କ'ଣ କଲା, ଜଙ୍ଗଲ ଆଉ ବିଲରେ ଦେଇକି ଚାଲି ଚାଲି ଗଲା। ଚାଲିଛି ଏବା, ଚାଲୁ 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 ଦିନ 10ଟା 11ଟା ହେଇଗଲା। ଚାଲିଛି, ଖରା ବି ଜୋର ହେଲା, ତାକୁ ଶୋଷ ଲାଗିଲା। ଜଙ୍ଗଲ ରାସ୍ତା, ବିଲ, ତାକୁ ଶୋଷ ଲାଗିଲା। ଦେଖିଲା ପାଖରେ କିଛି ପାଣି ନାହିଁ, ପାଖରେ କିଛି ବି ପାଣି ନାହିଁ। ଅନେଇଲା ବେଳକୁ ବହୁତ ଦୂରରେ ଗୋଟେ କୁଡ଼ିଆଟି ଦେଖାଯାଉଛି। ଭାବିଲା ବୁଢା, କାଳେ ସେ କୁଡ଼ିଆ ପାଖରେ ପାଣି ଯଦି ଥିବ। ତ କୁଡ଼ିଆ ଆଡ଼କୁ ଚାଲି ଚାଲି ଗଲା। ଗଲା ବେଳକୁ କୁଡ଼ିଆ ପାଖରେ ଗୋଟେ କୂଅଟେ ଅଛି। ବୁଢା ଦେଖିଲା କୂଅ ଅଛି, ଗୋଟେ ମାଠିଆଟି ଅଛି, ଛୋଟ ମାଠିଆଟି, ହେଲେ ଗୋଟେ ରସି ନାହିଁ ପାଣି ଆଣିବା ପାଇଁ। ଭଗବାନଙ୍କ ପରୀକ୍ଷାଟା ଦେଖ କେତେ, ରସି ନାହିଁ, କ'ଣ କରିବ ବୁଢା? ପାଣି ପିଇଲେ ତ ଶୋଷ, ମାନେ ଶୋଷଟା ମେଣ୍ଟିଲେ ତ ସେ ଚାଲି ଚାଲି ଯିବ ନା ପୁଣି ଠାକୁରଙ୍କ କତିକି। ତ କ'ଣ କଲା ନା, ନିଜ ଧୋତିକୁ ସେ ମାଠିଆରେ ବାନ୍ଧିଲା। ମାଠିଆରେ ବାନ୍ଧି ସେଠୁ କୂଅକୁ କ'ଣ କଲା, ଫୋପାଡ଼ିଲା। ଖାଲି ମାଠିଆଟା କୂଅକୁ ଫୋପାଡ଼ିଲା। ଯେତେବେଳେ କୂଅକୁ ଫୋପାଡ଼ିଲା, କୂଅରେ ଯେତେବେଳେ ପାଣି ପୁଣି ଉଠେଇଲା ମାଠିଆ ଦ୍ୱାରା, ତ ଉଠେଇ ସାରିଲା ପରେ ମାଠିଆ ବହୁତ ଓଜନ ଲାଗିଥିଲା। ବୁଢ଼ା ଦେଖିଲା ବେଳକୁ ମାଠିଆ ଭିତରେ ଗୋଟେ ସୁନା ମୁଣ୍ଡାଟେ ଅଛି। ଭଗବାନ ତାକୁ ପରୀକ୍ଷା କରୁଛନ୍ତି, ବୁଢ଼ାର ଲୋଭ ଶକ୍ତି କେତେ କି କ'ଣ। ସେଠୁ ମାଠିଆ ଭିତରେ ସୁନା ମୁଣ୍ଡାଟେ ଅଛି। ସୁନା ମୁଣ୍ଡା ଦେଖି ବୁଢ଼ାର ଶୋଷ ଭୋକ ସବୁ କୁଆଡ଼େ ପଳେଇଗଲା। ଭାବିଲା କିଏ ନେଇଯିବ କି ସୁନା ମୁଣ୍ଡା। ବୁଢ଼ା କ'ଣ କଲା ନା, ସେ ସୁନା ମୁଣ୍ଡାଟିକୁ ଡାଇରେକ୍ଟ ମାଠିଆ ଭାଙ୍ଗିଲା, ସୁନା ମୁଣ୍ଡାକୁ କ'ଣ କଲା, ଧୋତିରେ ବାନ୍ଧିଲା, ଚାଲିଲା। ଆଉ ବୁଢ଼ା ପାଣି ପିଇଲା ନାହିଁ, ଶୋଷ ଭୁଲିଗଲା। ଚାଲି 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 ଗଲା, କାଳେ କିଏ ନେଇଯିବ। ଜଲ୍ଦି ଜଲ୍ଦି ଚାଲି ଚାଲି ଗଲା ଠାକୁରଙ୍କ କତିକି। ପୁଣି ଚାଲି ଚାଲି ଯାଉଛି, ଏଭଳିଆ କିଛି ବାଟ ଗଲା, ଭାବୁଛି, ଆରେ ମୁଁ ସୁନା ପାଇଲି କେମିତି? ଯେତେବେଳେ ଭାବିଦେଲା ନା କି ମୋର ଶୋଷ କରୁଥିଲା ବୋଲି, ମୁଁ ପାଣି ପାଇଁ ଯାଇଥିଲି ବୋଲି ସୁନା ମୁଣ୍ଡାଟି ପାଇଲି, ଯେତେବେଳେ ଶୋଷ କଥା ଭାବିଦେଲା ନା, ଶୋଷ ଆହୁରି ଅତ୍ୟାଧିକ ହେଇଗଲା ତାକୁ, ଶୋଷ ଆହୁରି ବଢିଗଲା ତାର। ଅନେଇଲା ବେଳକୁ କୁଡ଼ିଆ ବହୁତ ପଛରେ ରହିଲାଣି ଆଉ ଯିବାଟା ବି ଅସମ୍ଭବ, ଆଉ ଗଲେ ବି ପାଣି ପିଇ ପାରିବନି, କାହିଁକିନା ମାନେ ମାଠିଆଟି ଭାଙ୍ଗି ଦେଇଛି ସେ। ତ ସେଠୁ କ'ଣ ହେଲା ନା, ବୁଢା ଆଉ ତ ଆଉ କିଛି ବାଟ ଚାଲିଲା। ଯେତେବେଳେ କିଛି ବାଟ ଚାଲିଛି ତ ଆଉ ଶୋଷକୁ ସମ୍ଭାଳି ପାଇଲା ନା ବୁଢା, ତଣ୍ଟି ଶୁଖିଗଲା। ବୁଢା ସେଇଠି କ'ଣ ପ୍ରାଣ ଛାଡ଼ିଗଲା ବୁଢାର। ତ ମୋ କହିବା କଥା ଏଇ ଯୋଉ ଟପିକଟା କହିଲି, ଏ ଟପିକରୁ ଆପଣମାନେ କ'ଣ ଶିଖିଲେ କି ମଣିଷ ଜୀବନରେ କୋଉ କାମଟା କରିବା ଆଗ, କୋଉ କାମଟା କରିବା ପଛ? ତ ମୁଁ ତମକୁ ଗୋଟେ କଥା କହୁଛି, ଯଦି ଭଗବାନ ତାକୁ ପରୀକ୍ଷା କଲେ, ଯଦି ବୁଢାଟି ପ୍ରଥମ ପାଣି ପିଇକି ତାପରେ ସେକେଣ୍ଡ ମାଠିଆଟିକୁ କ'ଣ ଭାଙ୍ଗିକି ସୁନା ନେଇଥାନ୍ତା, ବୁଢା ବଞ୍ଚି ପାରିଥାନ୍ତା, ଭଗବାନଙ୍କୁ ବି ଦର୍ଶନ କରିପାରିଥାନ୍ତା। ଆଉ ଗୋଟେ କଥା ହଉଛି, ଅତି ଲୋଭ କଲେ ତନ୍ତି ମରଇ। ତ ତେଣୁ କରି ଲୋଭ ଶକ୍ତି ବହୁତ ଖରାପ। ମଣିଷ ଲୋଭରୁ ପାପ, ପାପରୁ ମୃତ୍ୟୁ ହେଇଥାଏ। ତ ଲୋଭ କରିବାଟା ଠିକ ନୁହେଁ। ତ ଯେତିକି ଭଗବାନ ଆମକୁ ଦେଇଛନ୍ତି, ତ ସେତିକିରେ ଆମେ ଖୁସି ହବା। ତ ତେଣୁକରି ଲୋଭ କରିବାଟା ବିଲକୁଲ ଭୁଲ। ଲୋଭ ଯେତିକି ଆବଶ୍ୟକ। ଆରେ ଗୋଟେ ମଣିଷ ବଞ୍ଚିବା ପାଇଁ ହେଲେ ଖାଦ୍ୟ ଦରକାର, ରହିବା ପାଇଁ ବାସଗୃହ ଦରକାର, ଆଉ ପିନ୍ଧିବା ପାଇଁ କପଡ଼ା ଦରକାର, ଆଉ ଦେହ ପା ଖରାପ ହେଲେ ମେଡିକାଲ ପାଇଁ କ'ଣ ପଇସା କିଛି ଦରକାର। ଯେତିକି ଆବଶ୍ୟକ ଆମକୁ ଭଗବାନ ସେତିକି ଦେଇଛନ୍ତି। ତ ତାଠୁ ଅଧିକ ଆମେ ଯଦି ଲୋଭ କରିବା ନା, ଲୋଭରୁ ପାପ, ପାପରୁ ମୃତ୍ୟୁ। ତ ଯଦି କଥାଟା କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। ଜୟ ଜଗନ୍ନାଥ, ରହିଲି।